ମୋର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଦିଲ୍ ସେ ହାପି ରାକ୍ଷୀ ବନ୍ଧନ। ଆଉ ଆଜି ଆପଣମାନଙ୍କୁ ଏମିତି ଗୋଟେ କଥା କହିବି ରାକ୍ଷୀ ବନ୍ଧନରେ, ମାନେ ସମସ୍ତଙ୍କୁ ଟିକେ ଦୁଃଖ ଲାଗିବ। ମାନେ ଏଇ ପବିତ୍ର ରାକ୍ଷୀ ବନ୍ଧନରେ ସମସ୍ତଙ୍କର ଭାଇ ଭଉଣୀଙ୍କର ଭଲ ପାଇବା ଏଇଟା, ମାନେ ଭାଇ ଭଉଣୀଙ୍କର ଭଲ ପାଇବା ବନ୍ଧନଟା ଏଇଟା ରାକ୍ଷୀ ବନ୍ଧନ। ଫିର୍ ବି ଆପଣମାନଙ୍କୁ ଦୁଃଖ ଲାଗିବ ମୋର ଏଇ କଥାଟା ଶୁଣିଲେ। ତ ଏଇ ରାକ୍ଷୀ ବନ୍ଧନଟା ମାନେ ଅଶୁଭ ଅଛି, କ'ଣ କରିବେ, ମାନେ କ'ଣ ପାଇଁ ଆପଣମାନଙ୍କୁ ଏଇ ରାକ୍ଷୀ ବନ୍ଧନଟା ଭଲ ନୁହଁ ବୋଲି କହୁଛି, ତ ଶୁଣନ୍ତୁ। ତ ଏଇ ରାକ୍ଷୀ ବନ୍ଧନରେ ଭଦ୍ରକାଳ ଗରମ ପଡ଼ିଛି। ଏଇ ଗରମରେ, ଏଇ ଭଦ୍ରକାଳରେ ମାନେ କ'ଣ ପାଇଁ ଆପଣମାନଙ୍କୁ ଅଶୁଭ କହିଲି, ଆଉ ମାନେ ଏଇ ରାକ୍ଷୀ ବାନ୍ଧିବାଟା ଅଶୁଭ ହେଇପାରେ କ'ଣ ପାଇଁ? ମାନେ ଏଇ ଭଦ୍ରକାଳରେ ଯେମିତି ରାମାୟଣ ପୁରାଣ ଦେଖିଥିବ, ସେଇ ରାମାୟଣ ପୁରାଣରେ ଯେଉଁ ସୂର୍ପେନକାର ଭାଇ କିଏ? ରାବଣ। ସେଇ ରାବଣକୁ ସେଇ ସୂର୍ପେନକା ରାକ୍ଷୀ ବାନ୍ଧିଥିଲା ଏଇ ଭଦ୍ରକାଳରେ। ତାରପରେ ସେଇ ରାବଣର ମୃତ୍ୟୁ ହେଇଥିଲା। ସେଥିପାଇଁ କହିଦେଉଛି ଭାଇ ଓ ଭଉଣୀମାନଙ୍କୁ, ଏଇ ଗରମରେ ଆପଣମାନେ ଟିକେ ଦେଖି ଚାହିଁକରି ଏଇ ଗରମ ସରିଲା ପରେ ରାକ୍ଷୀ ବନ୍ଧନ କରନ୍ତୁ, କାହିଁକିନା ଏଇ ରାକ୍ଷୀ ବନ୍ଧନଟା ସେଇ ଭଦ୍ରକାଳର ଗରମ ପାଇଁ ଅଶୁଭ କହୁଛି ଆପଣମାନଙ୍କୁ। ତ ସେଇଥିପାଇଁ ଆପଣମାନେ ଟିକେ ଠିକ୍ ଟାଇମ୍, ଭଲ ଟାଇମ୍ ଦେଖିକରି ରାକ୍ଷୀ ବନ୍ଧନ କରନ୍ତୁ। ଆପଣମାନଙ୍କୁ କିଛି ମନା ନାହିଁ, ହେଲେ ସେଇ ଭଦ୍ରକାଳ ମାନେ ସେଇ ଗରମ ଟାଇମ୍ରେ ଆପଣମାନେ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଭାଇ ଭଉଣୀଙ୍କର ଭଲ ପାଇବା ପାଇଁ, ଆପଣମାନେ ଭାଇର ଭଲ ପାଇଁ, ଭଉଣୀର ଭଲ ପାଇଁ ରାକ୍ଷୀ ବାନ୍ଧୁଛୁ, କିଛି ଖରାପ କଥା ନୁହେଁ। ଫିର୍ ବି ସେଥିପାଇଁ ମୋ ଭାଇ ଓ ଭଉଣୀମାନଙ୍କୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେଇ ଗରମ ଟାଇମ୍ରେ ଆପଣମାନେ ରାକ୍ଷୀ ବନ୍ଧନ କରନ୍ତୁ ନାହିଁ। ଗରମ ସରିଲା ପରେ ଆପଣମାନେ ରାକ୍ଷୀ ବାନ୍ଧି ପାରିବେ।